ପ୍ରଭୁ ଯୀଶୁଙ୍କ ମହିମା ହେଉ। ଅଭିବାଦନ ସ୍ୱୀକାର କରନ୍ତୁ ବନ୍ଧୁଗଣ। ଜଣେ ପାଷ୍ଟର, ପାଳକ, 5 ବର୍ଷ ପ୍ରଭୁଙ୍କ ସେବା କଲେ। ପ୍ରଭୁ ତାଙ୍କ ସାଥିରେ ଥାଇ ଆଶ୍ଚର୍ଯ୍ୟ କର୍ମ କଲେ। ରୋଗୀମାନେ ସୁସ୍ଥ ହେଲେ, ଭୂତ ଛଡ଼ାଇଲେ। 5 ବର୍ଷ ପରେ ସେଇ ଦାସ ରୋଗୀ ହୋଇଗଲେ, ବେଡ୍ରେ ପଡ଼ିକି ରହିଲେ। 5 ବର୍ଷ ପରେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ସ୍ୱର୍ଗରେ ସେ ଯୀଶୁଙ୍କୁ ପଚାରିଲେ, "ପ୍ରଭୁ, 5 ବର୍ଷ ସେବା କଲାବେଳେ ତୁମେ ମୋ ପାଖରେ ଥିଲ, ଆଉ 5 ବର୍ଷ ରୋଗରେ ଥିବାବେଳେ ତୁମେ କୁଆଡ଼େ ଯାଇଥିଲ?" ଯୀଶୁ କହିଲେ, "ମୁଁ ତୁମ ସହିତ ଥିଲି।" ପାଷ୍ଟର କହିଲା, "ନାହିଁ ତ।" ଯୀଶୁ କହିଲେ, "ପରଦାରେ ଦେଖାଅ।" ପାଳକ ଦେଖୁଛନ୍ତି, ପରଦାରେ 5 ବର୍ଷର ସେବାରେ ଚାରିଟି ପାଦ ଦେଖାଯାଉଛି। ଯୀଶୁଙ୍କର ଦୁଇଟି, ପାଳକଙ୍କର ଦୁଇଟି ପାଦ। ପାଳକ କହିଲେ, "ଦେଖ ପ୍ରଭୁ, 5 ବର୍ଷର ସେବାରେ ତୁମେ ଥିଲ, ଆଉ 5 ବର୍ଷ ରୋଗରେ ଥିବାବେଳେ କୁଆଡ଼େ ଯାଇଥିଲ?" ଆଉ ଗୋଟିଏ ସିଡିକୁ ପରଦାରେ ଦେଖାଇଲେ। କେବଳ ଦୁଇଟି ପାଦ ଦେଖାଯାଉଛି। ପାଳକ କହିଲେ, "ଦେଖ ପ୍ରଭୁ, କେବଳ ମୁଁ, ତୁମେ ନଥିଲ।" ସେ ପାଦରୁ ଉପରକୁ କରିକି ଯେତେବେଳେ ଦେଖାଗଲା, ଯୀଶୁ କାନ୍ଧରେ ପାଳକଙ୍କୁ ବହିଛନ୍ତି। ମେଷମାନଙ୍କର ଗୋଡ଼ ଭାଙ୍ଗିଗଲେ ସେ ଛାଡ଼ିଦେବା ଈଶ୍ୱର ନୁହନ୍ତି ବନ୍ଧୁଗଣ, ସେ କାନ୍ଧରେ ବହି ଆଣନ୍ତି। ଯୋହନ 10 ପର୍ବର 11 ପଦ, ମୁଁ ଉତ୍ତମ ମେଷ ପାଳକ। ଉତ୍ତମ ମେଷ ପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ।